जुहार नुआखाई एक्सप्रेस संगे मुई अनुराधा खबर मूलकर्मा मुख्य खबरनु ना अच्छे मका मंडी ना अच्छे बिक्री बटा लागिर बाजार अमल उतरु रास्ता कड़े और खलाने गदा हिचे क्विंटल क्विंटल मका बाजार के अटकीचन शह शह चाषी सियाड़े ओडिशार मका के कम दाम ने किनिकी माले माल छत्तीसगढ़ दलाल छनछनिया फसल के बचे नहीं पल्ला चासी बणुआ हाथी खाईगले चासीर बछर जाकर मेहनत बलांगीर जिला नु आयला चासीर दुख रो चित्र केंता बंचबे चासी घरला चिंता दुर्नीतिर गंता घर पाल्टी छे बीजेपी निर्वाचन मंडली काम नहीं ही कि उठा जाऊ छे बिल कागज पतन ने चली छे विकास रो भिन भिन काम हेले ग्राउंड रियलिटी बतौ छे असली चित्र पंचायत निर्वाचन आगरु बलांगीर पाटनागढ़ ने बीजेडी के रास्तार ई पाखे आर से पाखे विधायक आर पूर्वतन सांसद कर बंधु मिलन पदाने पड़ला बीजेडी भित्रिया झमेला आमना सामना कलिकेसर सरोज बार बार कहबार परे भी नहीं सुनला प्रशासन लुके कहले अपना हाथ जगन्नाथ रास्ता ने पड़ी थी नर्दमा के निजे साफ कले अर्थुला गांववासी निजे ट्रैक्टर भड़ा करिकिना नेले मैला बीएसके वैनी शामिल है सुवर्णपुर जिला भर्चुआल ने विजु स्वास्थ्य स्मार्ट कार्ड योजनार शुभारंभ कले मुख्यमंत्री लाभ पाए जिलार 1,53,000 हिताधिकारी सुवर्णपुर लगे 300 कोटी प्रकल्प भेटी आरु लक्षण बदलुचे कोरोना सादा थंडा ज्वर हेले लोके कोरोना ने होचन आक्रांत लक्षण देखा देले टेस्ट करवाके विशेषज्ञ कर परामर्श फिर्मा खबर के पंचायत निर्वाचन आगरु बलांगीर पाटनागढ़ ने बीजेडी के बंधु मिलन ना ने पदाने पड़ीचे बीजेडी झमेला रास्तार इपाखे आर से पाखे भिन भिन जगह ने विधायक आर पूर्वतन सांसद करिचन बंधु मिलन आर निजर शक्ति देखेचन इ शक्ति देखाला उतरु मुहामुही हिचन कलिकेश आर सरोज बलांगीर बीजेडी ने बंधु मिलन ना ने गुटे जगह ने दुईटा जगह ने सभा चलीचे गुटे जगह ने पूर्वतन सांसद कलिकेश सिंह देव थिबार बेलके आर गुटे जगह ने अछन पाटनागढ़ विधायक सरोज मेहर पदाने पड़ी चे पाटनागढ़ बीजेडी ने थिबार इ झमेला आर इ गुटे पटे कलिकेश कर सभा चली थिबार बेलके अन्य आड़े इ योजना के भंडूर करबा लागि डीजे लगैथिले सरोज मेहर आर कलिकेश सरोज कर समर्थक मुहामुई परे एबे जोर धरी छे बलांगीर रे बीजेडी राजनीति दुर्नीतिर गंताघर पाल्टीचे बीजेपुर निर्वाचन मंडली खाली कागज पत्र ने चंचकता करिकिना भिन भिन जनकल्याण योजना नारे बिल उठेचन किंतु रियालीटी कहुचे पूरा अलग कथा बिल उठीतिबा सबु योजनार खाली कागज पत्र नहीं रहीचे ग्राउंड ने किंतु काम जीरो बीजेपुर तालपदर गाँ ने देखवा के मिलीचे इ दुर्नीति लोकंकर अभियोग आरटीआई प्रमाण कहुचे खेल पड़िया नवीकरण लगी लक्षाधिक टंकार बिल उठा देथिबार बेलके किंतु केनसी काम नहीं ही अन्य आड़े जे श्मशान घाट ना ने कागज पत्र ने बिल होतीबार बिलके से अंचल ने से नार केनसी श्मशान घाट ही नहीं न अन्य आड़े गाँ ने ड्रेन नहीं थी बिलके ड्रेन ना ने बिल होना पैसा उठाईचे रास्ता पटे वृक्षरोपण ना ने भी पैसा उठे किना गच नहीं लगाई से आर टी आई आधार रे आमे देखलु जे पंचायत रे जेतकी काम है जे लक्ष लक्ष टंका सेते काम नहीं है बिल उठी जे और सेते पैसा उठी जे और से काम नहीं है सेते हमको गत गुटे बरस लागला तथ्य देवार के तापर से तथ्य अनुसार आमे देखलु फील वेरिफिकेशन जेनटा कि हमर जथा तालपदर प्रधान पर डैम निर्माण बड़ी 187,000 टका उठी जे फील्ड का काम डैम रा काम है ने जथा हमर कलभट काम तालपदर बांसन रास्ता रे कलभट निर्माण बोली 100,000 उठी जे जथा हमर कॉलेज सेकोस्टन बाबद रे 2019 रु उठी जे बिल हमर कथा के सुनबा ने आ बार बार भी हमें ब्लॉक के जेकर भी वीडियो सरकार को कहि देलु कलेक्टर ऑफिस के भी जेकर जणै छु और सरपंच तभी जेंडा कर जन करम से सुनबा ने हमर कथा के भी अवॉइड करू जे खेलपड़िया काम भी हम जत कुठनी जे हमर पिला माने हमें चांदा बराल करी करी सब हमें लोटा खिचू छु किन खाल दिन सब समान करू छु खेलपड़िया रे जे पैसा खाइ दे जे बहुत दुख लागो सर हमको
ବିହାଗର ଭୁଜି ଖାଇକରି 30 ରୁ 40 ଜନ ଅସୁସ୍ଥ ହୋଇଛନ୍। ଏବେ ଯେନ୍ଟା ଗୋଟେ ବଡ଼ ଖବର ଆସିକିନା ପହଞ୍ଚିଛେ, ବିହାଗର ଭୁଜି ଖାଇକରି 30 ରୁ 40 ଜନ ଅସୁସ୍ଥ ଅଛନ୍। ଘଟଣାରେ 9 ଜନ ଗୁରୁତର ହୋଇଛନ୍। ରାଉରକେଲା ବାସନ୍ତୀ କଲୋନୀ ହରିପୁର ବସ୍ତିନ ବିହାଗରେ ଭୁଜି ଖାଇକରି ଫୁଡ଼ ପଏଜନ୍ର ଶିକାର ହୋଇଛନ୍ ବସ୍ତିବାସୀ। ଗୁରୁତର ଲୋକମାନଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛେ। ଆର୍ଏମ୍ସିଆର୍ ଡାକ୍ତରୀ ଟିମ୍ର ଛାନ୍ବିନ୍ ମୁଲ ହୋଇଛେ। ଏବେ ଯେନ୍ତା ଗୋଟେ ବଡ଼ ଖବର ଆସିକିନା ପହଞ୍ଚିଛେ, ବିହାଗର ଭୁଜି ଖାଇକରି 30 ରୁ 40 ଜଣଙ୍କ ଦିହ ଖରାପ ହୋଇଛେ। ଘଟଣାରେ 9 ଜଣ ଅତ୍କା ଗୁରୁତର ହୋଇଛନ୍। ରାଉରକେଲା ବାସନ୍ତୀ କଲୋନୀ ହରିପୁର ବସ୍ତିନ ବିହାଗର ଭୁଜି ଖାଇକରି ଫୁଡ଼ ପଏଜନ୍ର ଶିକାର ହୋଇଥିଲେ ଏହି ବସ୍ତିବାସୀମାନେ। ଗୁରୁତର ଲୋକମାନଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛେ। ଆର୍ଏମ୍ସି ଆର୍ ଡାକ୍ତରୀ ଟିମ୍ ଛାନ୍ବିନ୍ ମୁଲ କରିଛନ୍। ନାଇଁ ଶୁଣିଲା ପ୍ରଶାସନ, ଲୋକେ କହିଲେ ଆପଣା ହାତ ଜଗନ୍ନାଥ। ରାସ୍ତାରେ ଥିବା ନର୍ଦ୍ଦମାକେ ସଫା କଲେ ଅର୍ଶୁଲା ଗାଁ ଲୋକେ। ପ୍ରଶାସନକେ ଏନ୍ତା ଜବାବ ଦେଇଛନ୍ ବଲାଙ୍ଗୀର ବଙ୍ଗମୁଣ୍ଡା ବ୍ଲକ ଅର୍ଶୁଲା ଗାଁ ଲୋକମାନେ। କାହିଁ କେତେ ଦିନୁ ମୁଖିଆ ରାସ୍ତାରେ ଅଲିଆ ଆବର୍ଜନା ପାଏନ୍ ମାଏଟ୍ ଜମିକିନା ରହିଥିଲା। ଗନ୍ଧବାର ସାଙ୍ଗେ ରୋଗନେ ଆକ୍ରାନ୍ତ ହେଉଥିଲେ ଲୋକମାନେ। ଏ ସମସ୍ୟା ନେଇକିନା ବିଭାଗୀୟ ଅଧିକାରୀ ଆର୍ ଜନପ୍ରତିନିଧିମାନଙ୍କେ ବାର ବାର ଅଭିଯୋଗ କରିଥିଲେ, କିନ୍ତୁ କିଏ ଏମାନଙ୍କ ଭିତରୁ ଧ୍ୟାନ ନାଇଁ ଦେଇଥିବା ଲାଗି ଆଜି ଅସନ୍ତୋଷ ପ୍ରକାଶ ପାଇଥିଲା। ଆଉ ଏତକା ଡେରି ହେବାନୁ ସେମାନେ ନିଜେ ପଇସା ଖର୍ଚ୍ଚ କରିକିନା ଟ୍ରାକ୍ଟର ଭଡ଼ା କରିଥିଲେ ଆର୍ ଅଲିଆ ଆବର୍ଜନାକେ ସଫା ସୁତୁରା କରିବା ସାଙ୍ଗେ ଲୋକମାନଙ୍କୁ ସଚେତନ କରିଥିଲେ, ଯାହାକି ଏବେ ଭିନ୍ ଭିନ୍ ମହଲରେ ପ୍ରଶଂସା କରାଯାଉଛି। ମନ୍ତ୍ରୀ ପଦ୍ମନାଭ ବେହେରାଙ୍କୁ କଲାପତକା ଦେଖାଇଲେ ଲୋକମାନେ। ଆଜି ପରିବହନ ମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଯୋଜନାର ଉଦ୍ଘାଟନୀ ଉତ୍ସବକୁ ଯିବା ଲାଗି ବଲାଙ୍ଗୀରଠାରେ ବିଜେପି ଯୁବମୋର୍ଚ୍ଚା ଆଡ଼ୁ କଲାପତକା ଦେଖାଯାଇଛି। ରାଇଜ ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଓମ୍ ପ୍ରକାଶ ମିଶ୍ର ଆର୍ ରାଜ୍ୟ ଯୁବମୋର୍ଚ୍ଚା ସଂଯୋଜକ ନାରାୟଣ କର୍ମୀଙ୍କ ନେତୃତ୍ୱରେ 20 ରୁ ଅତ୍କା ବିଜେପି ନେତା ବୌଦ୍ଧ ଜିଲ୍ଲା ବଲାସିଙ୍ଗା ଛକ୍ରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଆର୍ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କୁ କଲାପତକା ଦେଖାଇବାର ସାଙ୍ଗେ ଅଣ୍ଡାମାଡ଼ କରିଥିଲେ। ଯେନ୍ଟାକି ଏବେ ଗୋଟେ ଖବର ପହଞ୍ଚିଛେ, ମନ୍ତ୍ରୀ ପଦ୍ମନାଭ ବେହେରାଙ୍କୁ କଲାପତକା ଦେଖାଯାଇଛି। ଆଜି ପରିବହନ ମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଯୋଜନାର ଉଦ୍ଘାଟନୀ ଉତ୍ସବକୁ ଯିବାର ବେଳକେ ବଲାଙ୍ଗୀରଠାରେ ବିଜେପି ଯୁବମୋର୍ଚ୍ଚା ଆଡ଼ୁ କଲାପତକା ଦେଖାଯାଇଥିଲା। ରାଇଜ ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଓମ୍ ପ୍ରକାଶ ମିଶ୍ର ଆର୍ ରାଇଜ ଯୁବମୋର୍ଚ୍ଚା ସଂଯୋଜକ ନାରାୟଣ କର୍ମୀଙ୍କ ନେତୃତ୍ୱରେ 20 ରୁ ଅତ୍କା ବିଜେପି ନେତା ବୌଦ୍ଧ ଜିଲ୍ଲା ବଲାସିଙ୍ଗା ଛଙ୍ଗେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଆର୍ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କୁ କଲାପତକା ଦେଖାଇଥିଲେ। ଇ ବାବଦନେ ଅତ୍କା ସୂଚନା ଲାଗି ଆମର ବୌଦ୍ଧ ପ୍ରତିନିଧି ସୀତାକାନ୍ତ ସିଂ ଆମର ସାଙ୍ଗେ ଅଛନ୍। ସୀତାକାନ୍ତ, ଆମେ ଦେଖି ଆସୁଛୁ ବହୁତ ଦିନୁ ଏମିତି ମନ୍ତ୍ରୀମାନଙ୍କୁ କଲାପତକା ଦେଖାଯାଉଛେ, ଅଣ୍ଡାମାଡ଼ କରାଯାଉଛେ, ଆଜି କାଣା ଥିଲା? ଦେଖୁନ୍, ଏଇଟା ସାଧାରଣ କଥା ନୁହେଁ, ବର୍ତ୍ତମାନ ନୂଆ କଥା ନୁହେଁ। କାହିଁକି ନା ଯେଭଳି ଭାବରେ ମମତା ମେହେରଙ୍କୁ ନ୍ୟାୟ ପ୍ରଦାନ ଦାବି କରିବା ପାଇଁ ବାରମ୍ବାର ବିଜେପି ଏବଂ ସାଧାରଣ ଜନତା ହୁଅନ୍ତୁ ସମସ୍ତେ ଆଗେଇ ଆସିଥିବା ବେଳେ ରାଜ୍ୟ ସରକାର ଏଥିପ୍ରତି ଚୁପ୍ ରହିଛନ୍ତି ଏବଂ ସେମାନେ ଚାହୁଁନାହାନ୍ତି ଯେ ଆଜି ପର୍ଯ୍ୟନ୍ତ ତାକୁ ନ୍ୟାୟ ମିଳୁ ବୋଲିକି। ସେ ନେଇକରି ବାରମ୍ବାର ବିଜେପି ପକ୍ଷରୁ ମଧ୍ୟ ଆନ୍ଦୋଳନ କରାଯାଉଛି ଏବଂ ବିଜେପି ତରଫରୁ ବିଭିନ୍ନ ସ୍ଥାନରେ ତାଙ୍କୁ କଳା ପତାକା ମଧ୍ୟ ଦେଖାଯାଉଛି ଏବଂ ଆଜି ବୌଦ୍ଧ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ରହିଥିବା ବେଳେ ବଲାସିଙ୍ଗା ସ୍ଥିତ ଯେଉଁ 57 ନମ୍ବର ଜାତୀୟ ରାଜପଥ ରହିଛି ସେଠି ବିଜେପି କର୍ମୀମାନେ ପାଖାପାଖି 20 ରୁ ଉର୍ଦ୍ଧ ବିଜେପି କର୍ମୀମାନେ ସେଟାକୁ ଗାଡ଼ିକୁ ଅଣ୍ଡାମାଡ଼ ସହିତ କଳା ପତାକା ପ୍ରଦର୍ଶନ କରିଥିଲେ। ସେଇ ଗାଡ଼ିରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ରହିଥିଲେ ଏବଂ ଯେଉଁ ରହିଛନ୍ତି ପଦ୍ମନାଭ ବେହେରା ମଧ୍ୟ ସେ ଗାଡ଼ିରେ ରହିଥିଲେ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ସେ ଜାଗା ସେଇ ବାଟ ଦେଇ ଯାଉଥିବା ସମୟରେ ପୋଲିସ ମଧ୍ୟ ଉପସ୍ଥିତିରେ ଏଭଳି ଅଣ୍ଡାମାଡ଼ କରାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅପ୍ରୀତିକର ଘଟଣା ଘଟିନାହିଁ ଏବଂ ଯଦି କହିବା ଏଭଳି ଭାବରେ ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ, ଆମର ବୌଦ୍ଧ ପ୍ରତିନିଧି ସୀତାକାନ୍ତ ସିଂ ଆମର ସାଙ୍ଗେ ଯୋଡ଼ି ହୋଇଥିଲେ ଓ ଅତ୍କା ସୂଚନା ଦେଉଥିଲେ। ଦିନକେ ଦିନ ଭୀମସାରରେ ବଢ଼ୁଛେ କରୋନା ସଂକ୍ରମଣ, ଚିନ୍ତାରେ ପଡ଼ିଛନ୍ ମେଡ଼ିକାଲ କର୍ତ୍ତୃପକ୍ଷ। ଗଲାକାଲି ସଂକ୍ରମଣ ସଂଖ୍ୟା 51 ଥିବାର ବେଳକେ ଆଜି ସଂଖ୍ୟା ବଢ଼ବାର ଅନୁମାନ କରାଯାଉଛେ। ଛାତ୍ରଛାତ୍ରୀଙ୍କ ସ୍ୱାବ ପରୀକ୍ଷା ଲାଗି ଲ୍ୟାବକେ ପଠାଯାଇଥିବା ବେଳକେ ଆଜି ବେଲବୁଡ଼ାନେ ରିପୋର୍ଟ ଆଇବା ବୋଲିକିନା କହିଛନ୍ ମେଡ଼ିକାଲ କର୍ତ୍ତୃପକ୍ଷ।
ଅନ୍ୟଆଡ଼େ ଯିଏ ସଂକ୍ରମିତ ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କରିବା ଲାଗି ଗୋଟେ ସ୍ପେଶିଆଲ ଟିମ୍ ଗଠନ କରିକିନା କଣ୍ଟ୍ରାକ୍ଟ ଟେଷ୍ଟିଂ କରୁଥିବାର କହିଛନ୍ ମେଡିକାଲ କର୍ତ୍ତୃପକ୍ଷ। ସିଆଡ଼େ ଯିଏ ବଢ଼ୁଥିବା ସଂକ୍ରମଣକେ ଥାର୍ଡ ଫେଜ୍ ବୋଲିକିନା କହିଛନ୍ ମେଡିକାଲ କଲେଜ ଅଧ୍ୟକ୍ଷା ଡାକ୍ତର ଜୟଶ୍ରୀ ଦୋରା। 51 ଜଣଙ୍କର ପଜିଟିଭ ଅଛି, 343 ଜଣଙ୍କର ଟେଷ୍ଟ କରାହେଇଛି, ସେଥିରୁ 51 ଜଣଙ୍କର ପଜିଟିଭ। ହଁ, ମାନେ ଏବେ ଆମର ଗୋଟେ ଟିମ୍ ଗଠନ କରାହେଇଛି, ସେମାନେ ସବୁ ହଷ୍ଟେଲ ଗୁଡ଼ା ଡେଲିରେ ଭିଜିଟ୍ କରିବେ। କିଏ ସିମ୍ପ୍ଟୋମେଟିକ୍ ଯଦି ବାହାରିଲେ, ସେ ସିମ୍ପ୍ଟୋମେଟିକ୍ ଯିଏ ବାହାରିଥିବ ପ୍ଲସ୍ ତାଙ୍କର କ୍ଲୋଜ୍ କଣ୍ଟାକ୍ଟ ଯିଏ ଥିବେ ତାଙ୍କୁ ଟେଷ୍ଟିଂ କରାହେବ। ସେଇଟା ତ କହିହେବନି ସେଇଟା ବି, କାହିଁକିନା ସେମିତି ଯଦି ହେଇଥିଲେ ସେ ଫଙ୍କସନ୍ରେ ଆହୁରି ତ ବହୁତ ଜଣ ବି ଇନଭଲ୍ଭ ହେଇଥିଲେ, ଇଭିନ୍ ବାହାରୁ ବି କିଏ କିଏ ଆସିଥିବେ ଫଙ୍କସନ୍ ବେଳେ, ସେମାନେ ବାହାରୁ ଆସିଥିବାଙ୍କର ଯଦି ପଜିଟିଭ୍ ବାହାରିନି ତ ଫଙ୍କସନ୍ଟା ବୋଲି ଆମେ କେମିତି କହିବା। ପହିଲା ବର୍ଷା ଏବେ ହାତୀ ଉତ୍ପାତ, କମ୍ ବର୍ଷା ଲାଗି ଚାଷୀ କେତନି କେତେ ଦୁଃଖ ସହିଛେ। ଏବେ ହାତୀର ଉତ୍ପାତ ଚାଷୀର ଜୀବନକେ ଆଉ ରଖେଇ ନାଇଁ ଦେବାର, ଚାଷୀର ଆଶା ସବୁ ମୌଳି ଯାଇଥିବାର ବେଳକେ ଚାଷୀର ଫସଲ ସଂଗ୍ରହ କରିବା ସମୟରେ ବନୁଆ ହାତୀମାନେ ଆସିକିନା ତାଙ୍କର ଫସଲ ନଷ୍ଟ କରୁଛନ୍। ଏ ପରିସ୍ଥିତିରେ କେନ୍ତା ବଚବା ଚାଷୀ, ସେ ନେଇକିନା ଚିନ୍ତାରେ ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ କୁଲ୍ଥିପାଲି ଆର୍ ବିଲାଇ ସର୍ଡ଼ାର ଗାଁ ଚାଷୀ ଦେଖମାଇ ରିପୋର୍ଟ। ଚାଷୀର ଅମାନତ ବଛର ଯାକର ମେହନତକେ ଦଲି ଚକଟିକିନା ଏନ୍ତା ଅବସ୍ଥା କରିଛନ୍ ହାତୀ ପଲ, ଯେତ୍କି ଖାଇଛନ୍ ତାନୁ ଅତକା ନଷ୍ଟ କରିଛନ୍। ଛନଛନିଆ ଫସଲକେ ହାତୀଠାନୁ ବଚେଇ ନେପାରିଲା ଚାଷୀ, ଦିନ ଦିନ ଧରିକିନା ହାତୀ ଉତ୍ପାତି ହଇରାଣ ବଲାଙ୍ଗୀର ଜିଲ୍ଲାର କୁଲ୍ଥିପାଲି ଆର୍ ବିଲାଇ ସର୍ଡ଼ାର ଗାଁ ଚାଷୀ। ରାଇତଧିଆ ଗାଁକେ ପଶିକିନା ଚାଷୀଙ୍କର ଧାନ ଆର୍ ପନିପରିବା ଖାଇକିନା ନଷ୍ଟ କରୁଛନ୍ ବାରପାହାର ଜଙ୍ଗଲନୁ ଆସିଥିବାର 50 ଟିକିଆ ହାତୀପଲ। ଆର୍ ଇମାନଙ୍କୁ ଘୋଡ଼ାବା ଲାଗି ବନ ବିଭାଗ କିଛି ପଦକ୍ଷେପ ନାଇଁ ନେଉଥିବାର ଅଭିଯୋଗ କରିଛନ୍ ଗାଁର ଲୋକମାନେ। ଧାନ ହାତୀ ଖାଇଦେଲେ ରେ ଗାଁ ସବୁ ଯେତେ ପରଛା କରି ମିଲାବାଡ଼ି କରିଛେ, ମୁଁ ଚାଷ ବାଡ଼ି କରିଛେ, ମୋର ପୁଅମାନେ ନାତିମାନେ କେନ୍ତା ମୁଇଁ ଚଲ ଆମି ଆଡ଼କି କୁଟୁଁ, ମୋତେ ଯଦି ସରକାର ନି ଦେଉଛେ କେନ୍ତା ସାହାଯ୍ୟ ନି ହେଉଛେ ବେଲେ ମୁଇଁ ବିଷ ଖାଇକରି ମରିଯିମି, ନୁଲାଇ ଡୁଲିରେ ମୁଇଁ ମରିଯିମି, ଆର୍ କାଁ କର୍ମି। ରାତିରେ କାଣା ଆଜ୍ଞା, ଆମେ ତ ଜାଣିନି, ହାତୀ 50-60 ବର୍ଷ ଆସିଗଲି ଆମର ଚାଷ କରିଥିଲୁ, ଯେନ୍ତା ଯେତେବେଳେ ଆଗରୁ ଚାଷ ନି ହେଲା, ଚାଷ କରିବା ଲାଗି ପାନ ଗାଁ ଲଗେଇ ଚାଷ କରୁ, 2.5 ଏକର ଚାଷ କରିଛୁ, ଆସି ସବୁ ରାତି ପରଛା ହାତୀ ଖାଇଦେଇଛନ୍, ଦେଖୁନି ଧାନ ଥିବି କିଛି ନିନ, ଆରୁ ବର୍ଷା ବ୍ଲାକ୍ ବାଡ଼ି କାଣା କରିମୁ, କାନକେ ଛୁଟମୁ କାଣା କରିମୁ ବୋଲି ଭାବିକିରି ଆସିକି ଜମିରେ କାନା ବୁହା କରୁଛୁଁ। ବହୁତ ଅସୁବିଧା ଲୋକଙ୍କର ଭୋଗ କରିବେ, ଯେହେତୁ ତାମାନେ ବହୁତ ଖର୍ଚ୍ଚା କରିଥିଲେ, ତେଣୁକରି ମୁଁ ମୋର ହିସାବରେ କହିଲେ ତାମାନେ ଗଭର୍ଣ୍ଣମେଣ୍ଟର ଯେନ୍ ପ୍ରୋଭିଜନ୍ ଅଛେ କ୍ଷତିପୂରଣ ଦେଲେ ଭଲ ହେତା ବୋଲି ଭାବୁଛେ ମୁଁ। ମୁଡ଼େ ହାତ ଦେଇକି ଚାଷ ଜମିନେ ବସିଛି ଚାଷୀ, କେନ୍ତା ପରିବାର ପୁଷ୍ପା ସେ ଚିନ୍ତା ନେ, ଧାର କରଜ କରିକିନା ଚାଷ କରିଥିବାର ଫସଲକେ ତ ବନୁଆ ହାତୀ ଦଲି ଚକଟିକିନା ଖାଇଦେଲେ। ଏବେ ଆଶା ଭରସା କହିଲେ ସରକାରୀ ସହାୟତା, ଯେନାଡ଼େ ଦେଖିଲେ ହାତୀର ଗୋବର ପାଦର ନିଶାନ ଆର୍ ଫସଲ ନଷ୍ଟ କରୁଥିବାର ଦୃଶ୍ୟ ଦେଖବାକେ ମିଳୁଛେ। କିଏ ବନୁଆ ହାତୀ ନଷ୍ଟ କରିଦେଇଥିବାର ଫସଲକେ ଯୋଗାଡ଼ କରୁଛେ ତ ଆର୍ କିଏ ଛାତି ପିଟିକି କାନ୍ଦୁଛେ। ଆଜ୍ଞା, ମୁଇଁ ମଞ୍ଜି ଖାଲି 6,000 ଟଙ୍କାର ମଞ୍ଜି ଘିନିଥିଲି, ଆରୁ ମୁଇଁ ରବି ଚାଷ କରିକିରି ଚଲୁଥିଲି, ଏଇଟା ମୂଲା କରିଥିଲି, ଉଇଲ୍ ପଲା ପକେଇଥିଲି, ତାପରେ ପେଣ୍ଡା ଉଇଲ୍ ଯୋଗେଇଥିଲି, ସେ ସବୁ ଯାକ ରାତ୍ରିରେ କେତେବେଳେ ଆସିକିରି ଏଇଟା ସବୁ ଖାଇଦେଇଛନ୍, ଆର୍ ମୁଇଁ କେନ୍ଦାରି କୁଟୁମ୍ ପୁଷ୍ମି କାଣା କରମି ଜାଣିନି ପାର୍ବାର। ଆଜ୍ଞା ଆଜ୍ଞା, ଆମର ଗାଁରେ କିଛି ନି ହେଲେ 50-60 ଏକର ଜମି ଲୁକସାନ ହେଇଛି, ହାତୀ ଆସିକିରି 32-33 ଫୁଟ ଆସିଛନ୍, ଆଉ ସବୁ ଲୁକସାନ କରିଦେଇ ଯାଇଛନ୍, ଆଉ ଆମେ ସବୁ ଲାଗ ବାଡ଼ି ଲୋନ୍ ପତର କରିକିରି ଚାଷ ଟିକେ କରିଥିଲୁ, ଏଥିରେ ମୁଇଁ ସରକାରକୁ ଅନୁରୋଧ କରୁଛେ କିଛି ଆମର ଲାଗି କ୍ଷତିପୂରଣ ଦାବି ଦେଇଦେବେଲେ ବହୁତ ମଙ୍ଗଲ ହେତା ଆମର ଗାଁର ଚାଷୀମାନଙ୍କର। ମୋର ସବୁ ମୋର ବି 1.5 ଏକର ଖଣ୍ଡେ ଲୁକସାନ ହେଇଛି ଆଜ୍ଞା, 2.5 ଏକର ଜମି ଚାଷ କରିଥିଲୁ, ସେତେ ହାତୀ ଆସିକି ନଷ୍ଟ କରିଦେଇଛନ୍, ଲୋକନୁ ଲାଗ ବାଡ଼ି କରିକି ପଇସା ଆଣିଥିଲୁ, ସେ କେନ୍ଦ୍ର ଛୁଟମୁ, ସେଇଟା ଯଦି ଗଭର୍ଣ୍ଣମେଣ୍ଟ ନାଇଁ ବୁଝିବା ଆଜ୍ଞା, ଏ ଜମିରେ ଆମର ଜୀବନ ନେମୁ। ଆମର ଖରି ଥିଲା ଆଜ୍ଞା, 2 ଏକର ଜମିର ସବୁ ଗଦା ହେଇଥିଲା, ସବୁ ହାତୀ ଆସିକିରି ପୁରା ବରବାଦ କରିଦେଇଛନ୍ ଖରି, ବର୍ତ୍ତମାନ ବି ଫିଲ୍ଡରେ ଦେଖୁନ୍ କ୍ଷତି ହାରାହାରି 200 ପ୍ୟାକେଟ ଧାନର। ଜଙ୍ଗଲ ଛାଡ଼ିକିନା ଏବେ ଗାଁ ମୁହାଁ ହେଉଛନ୍ ହାତୀପଲ, ଗାଁ ଗାଁରେ ପଶିକିନା ଫସଲ ଖାଇବାର ସାଙ୍ଗେ ଫସଲ ନଷ୍ଟ କରୁଛନ୍ ହାତୀମାନେ। ବନୁଆ ହାତୀ ଫସଲ ନଷ୍ଟର ଆକଳନ କରିକିନା କେବେ ବନ ବିଭାଗ ତାର କ୍ଷତିପୂରଣ ଦେବା ସେ ଅପେକ୍ଷାନେ ଚାଷୀ। ବଲାଙ୍ଗୀର ଜିଲ୍ଲା ଲୁଇସିଙ୍ଗାନୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।
विजु स्वास्थ्य स्मार्ट कार्ड योजना ने जुड़ी है आर गोटे जिला आज सुवर्णपुर ने विजु स्वास्थ्य कल्याण योजना ने नुआ स्मार्ट कार्ड बंटा जाइए इटार सांगे भिन भिन विभाग 67 जनकल्याणकारी योजनार उद्घाटन करवा सांगे 35 नुआ प्रकल्प भित्तिप्रस्तर स्थापन कर मुख्यमंत्री विजु स्वास्थ्य कल्याण योजना ने जिला ने 153,902 जन हिताधिकारी नुआ स्वास्थ्य स्मार्ट कार्ड पाइबाके थिबार बेलके इमानको भितरु 6 ब्लॉक ने गाँव 145,157 जन आर 3 पौराचल ने 8,745 जन हिताधिकारी लाभ पाइबे। आज विजु स्वास्थ्य कल्याण योजना आम नुआ रूप कार्यकारी कर सेप्टेम्बर पहलू यह लागू हो राज्य 96,00,000 परिवार को एक कार्ड दिया। सियाड़े सुवर्णपुर जिला तरभा सहर रुक्मणी बारिक पैसा अभाव नु चिकित्सा करी नहीं पार्बार साई पड़ीसा लोक चांदा करना परिवार के खाइबा के देवार बेलके चिकित्सा करुचन हेले पैसा अभाव लगे भल चिकित्सा हो नहीं पार्बार सहायता करवा लगे सरकार को गुहारी करुचन गोटे आड़े सरकारी दल नेता मंत्री मैंने जिला जिला जाइना विजु स्वास्थ्य कल्याण योजना ने स्मार्ट कार्ड बांटुचन हेले रुक्मणी बागिर बहुटे रोगी पैसा अभाव नु चिकित्सा पाई नहीं पार्बार मोर शाशुमा पड़ीछन आ 6 हलान बहुत पड़ी रही हॉस्पिटल पतर नु सबुनु देखी आनुनु आम ताक उचे टेघई कर खाना पतर खुआ कि सरकार तरफ रू आमको साहय मिला जीवा बोली अनुरोध करुछ आपन को दीर्घ 6 हलान से पूरा बेड रे पड़ी रही पु बहु पूरा सेवा जत्न करुचन से आम पड़ोसी हिसाब से आमको साहय मगला कि आम ये पड़ार जितकी अच्छा समस्ते पड़ार चांदा भेदा करी मेडिकल नहीं थिलु मेडिकल ट्रीटमेंट जेहेतु इम्प्रूव नहीं किसी कर पार्ला अर्थर अभाव अच्छे से मध्यम जदि सरकार तरफ रू कि साहय मिल जा हे तो से माँ के बची जावा बोल आमर आशा अच्छे। झालबुआ परिश्रम करना जमी ने मका चाष कर चाषी भाविता ठीक दाम ने बिकवा आर भल पैसा दुईटा रोजगार करपरवा हेले ना खुला मंडी ना बिक्री है ठीक दाम ने से लगी बाध्यना एवं कम दाम ने दलाल पाखे मका बिक्री करना निजे क्षति सौचन नुआपड़ा जिला छत्तीसगढ़ सीमांत कुसुमजर गाँव देखमा रिपोर्ट ना अच्छे मका मंडी ना अच्छे बिक्री बोटा लगे बजार अमल उतरु रास्ता कड़े आर खलाने गदा हिचे क्विंटल क्विंटल मका बजार के अटकीचन सौ सौ चाषी ये दृश्य हेउचे नुआपड़ा जिलार छत्तीसगढ़ सीमांत गाँ कुसुमजर अंचल दृश्य इन रास्ता कड़े क्विंटल क्विंटल मका अमल हेकिना पड़ी रहीचे केन रास्ता कड़े तो आर केन जमी खलाने मका गदा करिचन चाषी माने इथर भल मका अमल हेथिला हेले बिक्री बटा लगे मंडी व्यवस्था नहीं कम दाम ने दलाल पाखे बिक्री करना क्षति सौचन चाषी मैने सियाड़े ओडिशार मका के साग मास दर ने किनिकिना मालेमाल हेउचन छत्तीसगढ़ दलाल दुख लागसी कि आमके रेट कम मिलसी आमर ओडिशा रे देखो आम करूछू किंतु एते चास कला परे भी आम छत्तीसगढ़ बिक्री करसु आम जेहेतु आमर इन रेट भी ठीक नहीं मिले आमके एते परिश्रम करूँ देख पहला आम से रोपुँ तापर ताके कूड़ा दौछूँ तापर खत दौछूँ सार दौछूँ बहुत गुड़ा खर्च है आम रेट के सुनले आमके दुख लागसी कि एते कम रेट रे आम बिक्री करसुँ बोली बिक्री बड़ा तो रेट कम खत ज्यादा रेट कर बिकला टाइम ना रेट नहीं ना जिला ने 6,363 हेक्टर मका चाष नुआपड़ा ब्लॉक ने 740 हेक्टर कोमना ब्लॉक ने 3,510 हेक्टर बड़ेन ब्लॉक ने 603 हेक्टर खरियार ब्लॉक ने 700 हेक्टर आर सिनापाली ब्लॉक ने 810 हेक्टर हेथिबार बेलके सरकारी हिसाबे इ बच्छर मका क्विंटल पिछा 1870 टंका रहितिला मका मंडी लगी प्रशासन पाखे चासी गुहारी करिथिले बिल खाली क्विंटल दाम ठीक करी किना चुप बसीचे प्रशासन हमर छत्तीसगढ़ ने करे बिकसो छत्तीसगढ़ वाला के देसो इने तो मंडी खोलवार ने तार समस्या ते जेन आड़े दि पैसा मिले से आड़े बिकसो क्या बोलु जाने ना के मका आर केनता हेबा को खत मत खर्चा पाती कले तो मका हेबा ने सेति तो सरकार गणना नहीं करबार हमके मंडी गोटे खुलता है बेले आमे दी पैसा लाभ पेतु एबे सेट मन के दो छौ 1,000 1,200 ने दी दो छौ
କମେଇ କରି କିଏ ଲାଭ ଆମକେ ଏଠି ଖଟୁଛୁ ରଟୁଛୁ କେତେ ଖତ ମୁତ କେତେ କଥା କରୁଛୁ ସରକାର କେନ୍ତା ଆମକେ ଗଣନା ନି କରବା ଆମକେ ମଣ୍ଡି ଗୋଟେ ଦରକାର। ସବୁ ବର୍ଷ ନୂଆପଡ଼ା ଜିଲ୍ଲାନେ ମକା ଚାଷ ଲାଗି ଚାଷୀ ବନେ ଉଷଥିସି ହେଲେ ବି ନା ଖୁଲୁଛେ ମକା ମଣ୍ଡି ନା ଠିକ୍ ହେଇପାରୁଛେ ଦାମ ସିଆଡ଼େ ପ୍ରଶାସନର ଏନ୍ତା ଆଭିମୁଖ୍ୟ ଦେଖିକିନା ଅସନ୍ତୋଷ ଜାହିର କରିଛନ୍ ଚାଷୀମାନେ। ନୂଆପଡ଼ାନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚନ୍ଦ୍ରଶେଖରଙ୍କ ସାଙ୍ଗେ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଟିଟଲାଗଡ଼ନେ ନଭେମ୍ବର ମାସ ଥି ଆଜ ଦୁଇ ନମ୍ବର ଥର ଲାଗି ଜବରଦଖଲ ଉଚ୍ଛେଦ ମୂଲ ହେଇଛେ। ଆଜ ହାଟପଦାପଡ଼ାନୁ ମୂଲ ହେଇଛେ ଜବରଦଖଲ ଉଚ୍ଛେଦ। ସହନେ ଟ୍ରାଫିକ୍ ସମସ୍ୟା ଦିନକେ ଦିନ ବଢ଼ୁଥିବାର ଲାଗି ହାଟପଦାପଡ଼ା ରାସ୍ତା କଡ଼େ ଥିବାର ସରକାରୀ ଜମି ଉପରୁ ଉଚ୍ଛେଦ ହେଉଛେ। ଉପଜିଲ୍ଲାପାଳ ମନୋଜ ମହାଜନ, ଅତିରିକ୍ତ ତହସିଲଦାର କନ୍ନ ମଲ୍ଲିକ, ଥାନା ଅଧିକାରୀ ରଞ୍ଜନ ବରିହା ସାଙ୍ଗେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରନେ ଥିବାର କୃଷି ସୂଚନା ଆଉ ପରାମର୍ଶ କେନ୍ଦ୍ରନେ ଧାନ ଆର୍ ବାଦାମ ଚାଷ ଉପରେ ଗୋଟିଏ ଆଧୁନିକ କର୍ମଶାଳା ଅନୁଷ୍ଠିତ ହୋଇଛେ। ଆଇଆଇଟି ହାଇଦ୍ରାବାଦ ଆର୍ ଆଇଆଇଟି ଦିଲ୍ଲୀ ସହଯୋଗନେ ଏମ୍ଆର୍ଟି ଆଡ଼ୁ ଏହି କର୍ମଶାଳାର ଆୟୋଜନ କରାଯାଇଥିଲା। କର୍ମଶାଳାନେ ରାଜଗାଙ୍ଗପୁର, ବଡ଼ଗାଁ ଆର୍ କୁତ୍ରା ବ୍ଲକର କୃଷି ବିଭାଗର କର୍ମଚାରୀ ଆର୍ ବିଭାଗ ସାଙ୍ଗେ ଏନ୍ଜିଓ ସଦସ୍ୟମାନେ ଯୋଗ ଦେଇଥିଲେ। ଏହି କର୍ମଶାଳାନେ ଆଧୁନିକ ପ୍ରଣାଳୀରେ ବାଦାମ ଧାନ ଚାଷ ଆର୍ ସ୍ମାର୍ଟଫୋନ୍ ମାଧ୍ୟମରେ କେନ୍ତା ରୋଗ ପୋକନୁ ବଞ୍ଚି ପାରବେ ସେ ବାବଦନେ ପ୍ରଶିକ୍ଷଣ ଦିଆଯାଇଥିଲା। ଇକ୍ରିସାଟ ଅର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିଷ୍ଟ୍ରିକ୍ଟ ମାଇନିଂ ଫଣ୍ଡ ଅଫ୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଓ ଲୋକୋ ନେ ଏକ ପ୍ରୋଜେକ୍ଟ ଶୁରୁ କିଆ ହେ। ଇସ୍ ପ୍ରୋଜେକ୍ଟ ମେ ପୁରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ମେ ୟେ 5 ସାଲ କା ପ୍ରୋଜେକ୍ଟ ହେ ଅର୍ ଇସ୍ 5 ସାଲ ମେ ହମ ଲୋକ 3 ଚିଜ କରେଙ୍ଗେ। ଏକ ପହଲି ଚିଜ ହମ ଲୋକ ଜୋ ୟହାଁ କେ ଏଗ୍ରିକଲ୍ଚର ଡିପାର୍ଟମେଣ୍ଟ କେ ଅଫିସିଆଲ୍ସ ହେ ଵେସେ ସାଥ ହି ସାଥ ମେ ଫାର୍ମର୍ସ ଉନକି କେପାସିଟି ବିଲ୍ଡିଂ କରେଙ୍ଗେ। କେପାସିଟି ବିଲ୍ଡିଂଗ କ୍ରପ୍ସ କେ ବାରେ ମେ ବତଲାଏଙ୍ଗେ, କ୍ରପ୍ସ କା ନଲେଜ ବଢ଼ାଏଙ୍ଗେ, ସ୍ପେଶାଲି ଗ୍ରାଉଣ୍ଡନଟ୍ ଅର୍ ଦୁସରା ପ୍ୟାଡି କ୍ରପ୍। ଅର୍ ଦୁସରି ଚିଜ ହମ ଲୋକ ଜୋ ହେନା ଡେମୋନ୍ଷ୍ଟ୍ରେସନ୍ସ ବି କରକେ ବତଲାଏଙ୍ଗେ କି ଇସ୍ ଡେମୋନ୍ଷ୍ଟ୍ରେସନ୍ କରନେ ସେ, ଇସ୍ ବିଧି ସେ କରନେ ସେ ଆପକା ଫାଇଦା କୈସା ବଢ଼େଗା, ଇନକମ କୈସେ ବଢ଼େଗା, ଡବଲିଙ୍ଗ ଦି ଫାର୍ମର୍ସ ଇନକମ କୈସେ ହୋଗୀ। ଲକ୍ଷଣ ବଦଳଉଛେ କରୋନା, ଏବେ ସାଧା ଥଣ୍ଡା ଜ୍ୱର ହେଲେ ବି କରୋନା ପଜିଟିଭ ହେବାର ସମ୍ଭାବନା ଅଛେ। ସେଥିଲାଗି ଥଣ୍ଡା ଜ୍ୱର ହେବାର ମାତ୍ରେ ସାଙ୍ଗେ ସାଙ୍ଗେ ଟେଷ୍ଟ କରିବାକେ କହିଛନ୍ ଆର୍ ଟେଷ୍ଟ କଲେ ନିଜେ ସୁରକ୍ଷିତ ରହିବା ସାଙ୍ଗେ ଅଲଗା ଲୋକମାନେ ବି ସୁରକ୍ଷିତ ରହିପାରିବେ। ସୁନ୍ଦରଗଡ଼ ଆର୍ ବୁର୍ଲାନେ ସଂକ୍ରମଣକେ ନେଇକିନା ଚିନ୍ତା କରବାର କେନ୍ସି ଆବଶ୍ୟକତା ନାଇଁନ, କାରଣ କିଛି କିଛି ଜାଗାନେ ସଂକ୍ରମଣ ହେଉଛେ। ଭୀମସାର ଆର୍ ସୁନ୍ଦରଗଡ଼ନେ ଆକ୍ରାନ୍ତ ଚିହ୍ନଟ ହେବା ଉତରୁ ସେ ଅଞ୍ଚଳକେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛେ। ବାହାରର ପିଲା ଭିତରକେ ପଶି ନେଇପାରନ୍ କି ଭିତରର ପିଲା ବାହାରକେ ଆସି ନେଇପାରନ୍। 4-5 ଦିନ ଭିତରେ ସଂକ୍ରମଣ ହାତକେ ପଲେ ଆଇବା। ଏବେକା ବାହାରେ କୋଭିଡ୍ ପ୍ରୋଟୋକଲ୍ ଲୋକମାନେ ନେଇ ମାନବାର, ଯେନ୍ଟାକି ଆଇବାର ଦିନେ ବଡ଼ ବିପଦ ଆଣିପାରେ। ସେଥିଲାଗି ସବୁ ଜନସାଧାରଣମାନଙ୍କେ ସଚେତନ ରହିବାର ଆବଶ୍ୟକତା ଅଛେ। ଦରକାର ଠାନୁ ଘରୁ ନେଇ ବାହାରିବାରକେ ପରାମର୍ଶ ଦେଇଛନ୍ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ରେଟ୍ ୱାଇଜ୍ କିଛି କିଛି ଯେଉଁଟା ବଢ଼ୁଛି ତା ଉପରେ ଆମର ସର୍ଭେଲାନ୍ସ ଟିମ୍ ହେଉ, ଜିଲ୍ଲା ପ୍ରଶାସନ ହେଉ, ତା'ର ନଜର ଅଛି। ଏଇଟା ବର୍ତ୍ତମାନ ଆତଙ୍କିତ ହେବାର ନାହିଁ, ଆଉ ସିରିୟସନେସ୍ ସିଭିଅରିଟି କମ୍ ଅଛି। ତେଣୁ ଆମେ ସଜାଗ ରହିବା, ଆମେ ଦେଖିବା ଆମର ସର୍ଭେଲାନ୍ସ ବିଷୟରେ କ'ଣ ଅଛି, ଆମେ ଦେଖିବା। ଏତେ ଉଦ୍ବେଗଜନକ ଭାବରେ ବଢ଼ି ନାହିଁ, ତେଣୁ ଆତଙ୍କିତ ହେବାର। ସାର୍ ହଷ୍ଟେଲରେ ଯେହେତୁ ସ୍କୁଲ ଖୋଲିବା, ସେଇଟା ଗୋଟେ ଜିନିଷ, ଯେହେତୁ ହଷ୍ଟେଲରେ କଂଗ୍ରିଗେସନ୍ ନେଇକି ପିଲାମାନେ ରହୁଛନ୍ତି, ତାପରେ ସରକାର କିଛି ଡିସିସନ୍ ନେଇପାରନ୍ତି। ଯେଉଁଠି ଆମେ ଜାଣିଛନ୍ତି ଯେଉଁଠି ଗୋଟେ ଜାଗାରେ କଂଗ୍ରିଗେସନ୍ ହେଲେ, ଯଦି ଜଣଙ୍କ ପାଖରେ ବି ଏସିମ୍ପ୍ଟୋମେଟିକ୍ କ୍ୟାରିୟର ଜଣେ ଅଛନ୍ତି, ପ୍ରୋପାଗେସନ୍ର ଚାନ୍ସ ଅଛି, ସେ ତା ଉପରେ ଆମର ସର୍ଭେଲାନ୍ସ ଟିମ୍ର ହେଲ୍ଥ ଟିମ୍ର ନଜର ଅଛି, ସବୁଦିନ ମନିଟର କରାଯାଉଛି। ଆଉ ତାର ଟ୍ରେଣ୍ଡଟା ଜଣାପଡ଼ିବ, 5-6 ଦିନ ଭିତରେ ଟ୍ରେଣ୍ଡଟା ଜଣାପଡ଼ିବ। ସାର୍ କିଛି ଜାଗାରେ ଦେଖିବାକୁ ମିଳୁଛି ସ୍କୁଲ ଛୁଟି ହେଲା ପରେ ପିଲାମାନେ ଏକାଠି ଖାଉଛନ୍ତି, ଗୁପଚୁପ ହଉ, ଦହିବରା ହଉ, ଖାଉଛନ୍ତି, ବୁଲୁଛନ୍ତି ମାସ୍କ। ପିଲାମାନେ ନୁହଁ, ସେଇଟା ଯେଉଁଟା କହିଲେ ଠିକ୍ କଥା, ପିଲାମାନେ ନୁହଁ, ଆମର ବାହାରେ ବି ଯଦି ଦେଖିବା ଜନସାଧାରଣଙ୍କର ବ୍ୟବହାର ଯାହା ରହୁଛି, ସବୁ କରିବା ଟିକେ ଗାଇଡ଼ଲାଇନ୍ ମାନିକି କଲେ ଏଇଭଳିଆ ବିପଦଜନକ ସ୍ଥିତିକି ଆମେ ଆସିବା ନା। ରାଉରକେଲା ପୁଲିସ ଆର୍ ଆର୍ପିଏଫ୍ ଆଡ଼ୁ ରାଉରକେଲା ସହର ବୁଲାଯାଇଛେ। ଜାତି ଜାତି ଭିତରେ ଶାନ୍ତି କେନ୍ତା ରହିପାରବା ସେଥିଲାଗି ମେସେଜ ବିଲ୍ ଦିଆଯାଇଥିଲା। ପ୍ଲାଣ୍ଟ ସାଇଡ଼ ଥାନାନୁ ଦୁଇ ପ୍ଲାଟୁନ୍ ପୁଲିସର ଗୋଟେ ରାଲି ବାହାରିକିନା ମହତାବ ରୋଡ଼ ଦେଇକିନା ବୁଲିଥିଲେ। ମହତାବ ରୋଡ଼ ପାଖେ ମୁସଲିମ ଗୋଷ୍ଠୀ ଆଡ଼ୁ ଫୁଲ ପକେଇକିନା ସ୍ୱାଗତ କରିଥିବାର ଆର୍ ଶାନ୍ତି କେନ୍ତା ରହିବା ତାର ଉପରେ ଆଲୋଚନା କରାଯାଇଛେ।
ଆମର ସେଣ୍ଟ୍ରାଲ ରାପିଡ୍ ଆକ୍ସନ ଫୋର୍ସ ଆଉ ଆମର ଓଡ଼ିଶା ଷ୍ଟେଟ୍ ଆକ୍ଜିଲିଆରୀ ଫୋର୍ସ ଏବଂ ରାଉରକେଲା ପୋଲିସ ସହାୟତାରେ ଗୋଟିଏ ଆମେ ଫ୍ଲାଗ୍ ମାର୍ଚ୍ଚ କରିବାକୁ ଯାଉଛୁ ଆମର ରାଉରକେଲା ସିଟି ଭିତରେ। ଏହି ଫ୍ଲାଗ୍ ମାର୍ଚ୍ଚର ମେନ୍ ଉଦ୍ଦେଶ୍ୟ ହେଲା ଆମର ରାଉରକେଲା ସହରରେ କେମିତି ଆମର ଯେଉଁ କମ୍ୟୁନାଲ ହାରମୋନି ବଜାୟ ରହିବ, ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ କେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିବ, ସେଥିପାଇଁ ଏବେ ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଏବଂ ପ୍ରିଭେଣ୍ଟିଭ୍ ଷ୍ଟେପ୍ ନେବା ପାଇଁ ଏଇ ଆମେ ଏଇ ଫ୍ଲାଗ୍ ମାର୍ଚ୍ଚର ବ୍ୟବସ୍ଥା କରୁଛୁ। ଟୋଟାଲ ମିଲାକେ ଏକ କମ୍ପାନୀ ମେ ଦୋ ପ୍ଲାଟୁନ୍ ହୋତି ହେ, ଏକ ପ୍ଲାଟୁନ୍ ସମ୍ବଲପୁରକୁ ନିକଲି ହେ ସମ୍ବଲପୁର ଡିଷ୍ଟ୍ରିକ୍ଟ, ଆଉ ଦୁସରା ପ୍ଲାଟୁନ୍ ଯୋ ହେ ୟେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ମେ। ୟେ ହମଲୋଗ ଫେମିଲାଇଜେସନ୍ ଏକ୍ସରସାଇଜ କର ରହେ ହେ, ଉସକା ଏକ ପାର୍ଟ ହୋତି ହେ କି ହମଲୋଗ ୱେସେ ଜଗା ପେ ହମଲୋଗ ଜାତେ ହେ ଜହାଁ ପେ ଏଜିଟେସନ ୟା ରାଇଟ ହୋନେ କା ଯୋ ଚାନ୍ସ ହୋତି ହେ, ତ ହମଲୋଗ ୱହାଁ ଜାକେ ହମଲୋଗ ଫ୍ଲାଗ୍ ମାର୍ଚ୍ଚ କରତେ ହେ। ଆଉ ସାଥ ମେ ହମଲୋଗ ୟେ ଭି କରତେ ହେ କି ଜିତନେ ସାରେ ଯୋ ଉସ ଜଗା କେ ଯୋ ଅଲଗ ଅଲଗ ଯୋ କମ୍ୟୁନିଟିଜ କେ ଯୋ ଲିଡର୍ସ ହୋତେ ହେ ଉନ ଲୋଗୋଁ ସେ ହମଲୋଗ ବାତ କରତେ ହେ, ତାକି କ୍ୟା ହେ କି ଫ୍ୟୁଚର ମେ ଯୋ ଭି ଏଜିଟେସନ ୟା ଦଙ୍ଗା ୱଗେରା ସବ ୟେ ସବ ନା ହୋ। ନୂଆପଡ଼ା ନେ ଜମିନ ଜଙ୍ଗଲ ଆଇନ ବିରୋଧ କେ ପ୍ରତିବାଦ, ଆଜି ଜମିନ ଜଙ୍ଗଲ ଅଧିକାର ସଂଗଠନ ନୂଆପଡ଼ା ଶାଖା ଆଡ଼ୁ ଜିଲ୍ଲାପାଳଙ୍କୁ 11 ଦଫା ଦାବି ପତ୍ର ଦିଆଯାଇଛି। କେନ୍ଦ୍ର ସରକାର ଜଙ୍ଗଲ ପରିବେଶ ଆର୍ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ତର୍ବରିଆ ହିସାବରେ ଜଙ୍ଗଲ ସଂରକ୍ଷଣ ଆଇନ 1980 କେ ସଂଶୋଧନ କରିବାକେ ଯାଉଛନ୍। ଏଇଟାକେ ବିରୋଧ କରିକିନା ନୂଆପଡ଼ା ଜିଲ୍ଲାର ଭିନ୍ଭିନ୍ ଅଞ୍ଚଳରୁ ଆସିଥିବା ଆଦିବାସୀମାନେ ଜିଲ୍ଲାପାଳଙ୍କୁ ଦେଖା କରିବାର ସାଙ୍ଗେ ଦାବିପତ୍ର ଦେଇଥିଲେ। ଆଗକେ ଜଙ୍ଗଲ ସଂଶୋଧନ ଆଇନକେ ପ୍ରତ୍ୟାହାର କରିବାକେ ଦାବି କରିଛନ୍ତି ଆଦିବାସୀମାନେ। ନୂଆଖାଇ ଏକ୍ସପ୍ରେସ୍ କିନ୍ନରକମା ରହୁଛେ, ଜୁହାର।